ମୋ ପାଖରେ ଗୋଟେ CD ଅଛି। ଆମେ ଆଜି ଜାଣିବା CD ବିଷୟରେ। ଦେଖାଟି ଲେଖା ହେଇଛି 700 MB। ଏଇ CD ର ସ୍ପେସ୍ ହେଉଛି ମ୍ୟାକ୍ସିମମ୍ 700 MB। CD ର ଫୁଲ୍ ଫର୍ମ ହେଉଛି କମ୍ପାକ୍ଟ ଡିସ୍କ। ଏହାକୁ ଆମେ ମ୍ୟାକ୍ସିମମ୍ 700 MB ପର୍ଯ୍ୟନ୍ତ ଏଥିରେ ଡାଟାକୁ ଷ୍ଟୋରେଜ୍ କରିପାରିବା। CD ଆମର ଥାଏ ଗୋଟେ R ଆଉ ଗୋଟେ RW। R କହିଲେ ତାକୁ ଆମେ ଥରେ ରାଇଟ୍ କଲା ପରେ ଆଉ ଇରେଜ୍ କରିପାରିବାନି, କିନ୍ତୁ RW CD ଯେଉଁଟା ଲେଖା ଥିବ ତାକୁ ଆମେ ଥରେ ରାଇଟ୍ କଲା ପରେ ପୁଣି ଆଉଥରେ ତାକୁ ଆମେ ସେ ଡାଟାକୁ ଇରେଜ୍ କରିକି ପୁଣି ରିରାଇଟ୍ କରିପାରିବା। ଏହାକୁ ଆମେ ଅପ୍ଟିକାଲ୍ ଷ୍ଟୋରେଜ୍ ଡିସ୍କ ଭାବରେ ୟୁଜ୍ କରୁଛେ।